ଆଉ କ'ଣ ପିଲାମାନେ ସବୁ ପଢ଼ାପଢ଼ି କରି ଆସିଛ ନା ନାହିଁ? କ'ଣ ଆଉ ପଢ଼ିବୁ ସାର୍, ମନରେ ତ ଗୋଟେ ଚିନ୍ତା ରହିଲା ବାଲାଣ୍ଟାଇନ୍ ଦିନ ଆସିଲା ହେଲେ ପାଖରେ ଗୋଟେ ବି ମାଣ୍ଡୁ ନାହିଁ। ହଁ ସାର୍, ମୋ ସଞ୍ଜୟ ଠିକ୍ କଥା କହୁଛି। ମୋ ମନରେ ବହୁତ କଷ୍ଟ। ମୋ ପାଖରେ ସବୁ ଖୁସି ଥିଲା, ହେଲେ ଟ୍ୟୁସନ୍ ସବୁ ଡିଲିଟ୍ କରିଦେଲା। ଆଉ ଚୁପ୍ କର ସବୁ, ଏତେ ଆଉ ମନ କଷ୍ଟ କରନି। ଜାଣିଛ, ବାପା ମାଆ କହୁଥିଲେ ପିଲାଦିନେ କେଉଁ କାମ କଷ୍ଟ ନଥିଲା, ହେଲେ ଗୋଟେ କାମ କଷ୍ଟ ଥିଲା, ପିଲାବେଳେ ହୁଗୁଳା ପ୍ୟାଣ୍ଟକୁ ଧରିକି ଚାଲିବା। ସେମିତି ଏ ଦୁନିଆରେ କୌଣସି କଷ୍ଟ ନାହିଁ, ତମେ ଚାହିଁଲେ ବି ମାଣ୍ଡୁ ପଟେଇ ପାରିବ। ଆରେ ବାଃ ସାର୍, ଆପଣ ବି କ'ଣ ମାଣ୍ଡୁ ଯୋଜନା କାମରେ ଲାଗି ଯାଇଛନ୍ତି ନା କ'ଣ? ଆରେ ତୁ କ'ଣ କହୁଛୁ? ସାରଙ୍କର ତ ଅଲରେଡ଼ି ଗୋଟେ ଘରେ ମାଣ୍ଡୁ ଅଛି, ତାପରେ ଆଉ ମାଣ୍ଡୁ କ'ଣ ହବ? ଆରେ ଭାଇ, ତୁ ସତ କଥା କହୁଛୁ। ସାରଙ୍କର ତ ଘରେ ମାଣ୍ଡୁ ଅଛି। ଏ ଭାଲେଣ୍ଟାଇନ୍ ଡେରେ ଫୁଲ, ଗିଫ୍ଟ, ଚକୋଲେଟ୍ କେତେ କ'ଣ ଦେବା ପାଇଁ। ଶୁଣ, ଆମମାନଙ୍କୁ କିଏ ଫୁଲ ଦେଲା ଏ ନଦେଲା କିଛି ନାହିଁ, କିଏ ଫୁଲ କୋବିଟା ଦେଇଥାନ୍ତେ, ରୋଷେଇ କରି ତ ଖାଇଥାନ୍ତେ। ଏ ପାଟି ସବୁ ଚୁପଚାପ କରି ପଢ଼। ମୋର ଅଫିସ୍ ରୁମ୍ରେ କାମ ଅଛି, ମୁଁ କାମ ସାରିକିରି ଆସେ। ହଉ ଯାଆନ୍ତୁ ସାର୍, ଆପଣ କାମ ସାରିକି ଆସିବେ। ଆମେ ମାଣ୍ଡୁ ବିଷୟରେ ବେଶୀ କଥା ହେଉଛୁ।